କାର୍ଯ୍ୟ କରୁଛୁ ମା। ସେଇ କାର୍ଯ୍ୟରେ ଆଚରଣକୁ ଟିକେ ପାଇଲେ ଶଙ୍ଖା ଶଙ୍ଖା ନବ ଶଙ୍ଖା ମା ଶଙ୍ଖା ନବୁ। ଶଙ୍ଖା ନବ ଶଙ୍ଖା ନୂଆ ନୂଆ ଶଙ୍ଖା ଶଙ୍ଖା ନବ ଶଙ୍ଖା ମଉସା ଡାକେ ତୁମ ପୁଅ ଆସେ ମା ଶଙ୍ଖା ନବୁ। ମାର ତ ଆସମାନ ତାର ଶଙ୍ଖା ଉପରକୁ ଆଶା ଏହି ସବୁ ଶଙ୍ଖା ତାକୁ କାହିଁକି ପସନ୍ଦ ସବୁବେଳେ ଜମିଦାରୀ ଆଉ ଚାଷବାସରେ ବୁଲି ରହିଛି। ଟିକେ ଘର ଆଡେ ନଜର ଦିଅ। କଣ ନଜର ଦେବି? ବୋହୂକୁ ଦେଖିଲାଣି ତ ମୁହଁକୁ ଆଉ ଚାହିଁ ହୋଇନି। ସୁଧିକି କଳା କାଠ ପଡିଗଲାଣି। କେତେ ଖୋଜି ଖୋଜି ସୁନା ରଙ୍ଗୀ ବୋହୂଟି ଆଣିଥିଲି କଣ ଏଇଥିପାଇଁ? ତାକୁ ଟିକେ ଦେଖିଲାଣି? ମୁଁ ତାର କେଉଁଥିରେ ଅଭାବ ରଖିଛି କି? ଅଳଙ୍କାର, ଆୟ, ଶାଢୀ କେଉଁଥିରେ ତାର ଅଭାବ ରଖିଛି? ଏହିସବୁ ମିଳିଗଲେ କଣ ଗୋଟେ ସ୍ତ୍ରୀର ମନ ବୁଝିଯିବ? ତାର ଆଉ କଣ ଦରକାର? ପଚା କହୁନ। ପଚାର ନା ପଚାର, ମୋ ମନକୁ ପଚାର। ଏହିସବୁ ମିଳିଗଲେ କଣ ଗୋଟେ ସ୍ତ୍ରୀର ମନ ବୁଝିଯିବ? ବାହାଘର ସରିଲାଣି 6 ମାସ ହେଲା, ପୁଅ ଯାଇଛି ଯେ ଯାଇଛି ଆଉ ଫେରୁନି। ପୁଣି ଗଲାବେଳେ କହିଯାଇଯାଇଛି ବୋଉ ଖୋଜୁଥିଲି ପରା ଆଣିଦେଲି, ଆଉ ମୋ ପାଠ ପଢାରେ ବିବାଦ କରିଥିଲେ। ବୁଝିଲ ରଜନୀ, ଆମ ବଂଶରେ ସମସ୍ତେ ଅପାଠୁଆ। ଭାବୁଥିଲେ ଜମିଦାରୀ ସମ୍ପନ୍ନ ଲୋକମାନଙ୍କ ପାଇଁ ପାଠ ପଢା ଆବଶ୍ୟକ, କିନ୍ତୁ ମୋ ବୋଉ ରଜ ସୁନ୍ଦର ଯିଏ IA ପାସ୍ କରି BA ପଢୁଛି। କେତେ ପଢୁଛି ପଢୁ। ତମେ ତ ଖାଲି ଏମିତି କହିବ, ଏଣେ ବୋଉ ଲୁଚି ଲୁଚି କାନ୍ଦୁଛ। ବୋଉ ହେଉଛି ଲକ୍ଷ୍ମୀର ଘରର ଲକ୍ଷ୍ମୀ। ବୋଉ କାନ୍ଦିଲେ ଭଲ ନୁହେଁ, ତାର କିଛି ପ୍ରତିକାର କରିବାକୁ ପଡିବ। ତମକୁ ମୁଁ ଆଜି ଛାଡୁଛି କେତେବେଳେ? ମା ସନ୍ତାନ କହିଛନ୍ତି ମୋ ବୋଉକୁ ଭଲ କରି ସଜାଡ଼ି ଦେବାକୁ। ବାପା ସାହେବ ଘରେ ରାତିର ଘୋଡ଼ା ଗାଡ଼ିରେ ବସି କଟକ ଯାଇଛନ୍ତି। ଆଉ ସାନ ସାହେବଙ୍କର ଲଗାତାର ଥିବି ଛୁଟି। ମା ସନ୍ତାନ ରାଣ ନିୟମ ପକେଇ କହିଛନ୍ତି ମୋ ବୋଉକୁ ଟିକେ ସୁନ୍ଦର କରି ସଜ କରିଦେବାକୁ। ରାଧାନାଥ ରାୟଙ୍କର ଲେଖା ଅତି ସୁନ୍ଦର। ସତରେ ସୁନ୍ଦର ବ୍ୟକ୍ତିର ଅବସାନ ନାହିଁ। ମୁଁ କଣ ଶୁଣିଲି ତମେ ଲୁଚି ଲୁଚି କାନ୍ଦୁଥିଲ? ମୁଁ ଆସିବା ପରେ ମା ତା ଶୋଇଲା ଘରକୁ ଡାକିବି କହୁଥିଲା। ସେ କେତେଥର ଦେଖିଛି ତମକୁ ଆଖିରୁ ଲୁହ ପୋଛିବାର। ଏମିତି କଣ ଆଖିରୁ ଲୁହ ବାହାରେ? ଆଖିରେ କିଛି ପଡିଗଲେ ଏଇନେ ତ ଆଖିରେ କିଛି ପଡିନି କି ଏଠି ଧୂଆଁ ନାହିଁ। ମୁଁ ଗୋଟେ କଥା କହିବି, ତମେ ରଖିବ। ଆମର ଛୁଟି 3 ଦିନ। ମା ଜାଣିଛି, ସମସ୍ତେ ବି ଜାଣିଛନ୍ତି, ମୁଁ ବି ଜାଣିଛି, କିନ୍ତୁ ମୁଁ କାଲି ପଳେଇବି। ତମେ କାନ୍ଦୁଛ? ଭଲସେ ନ ପଢିଲେ ମୁଁ ପରୀକ୍ଷାରେ ଭଲ କରିପାରିବିନି। ତମେ କଣ ଚାହୁଁଛ ମୁଁ ପରୀକ୍ଷାରେ ଭଲ ନ କରେ? ରଜ ପରେ ଆମ ପରୀକ୍ଷା ସରିଯିବ, ଆଉ ତାପରେ ସବୁଦିନ ପାଇଁ ମୁଁ ଗାଁକୁ ଚାଲି ଆସିବି, ଆଉ ତାପରେ ସବୁଦିନ ପାଇଁ ମୋର। ତମେ କେମିତି ଜାଣିଲ? ବାରେ ମୁଁ ଜାଣିବିନି।
ମା ମୋ ମାକୁ ଟିକେ ଡାକିଦିଅ, ମୁଁ ତାକୁ ଦେଖିଦେଇ ଚାଲିଯିବି। ନା ଦେଖି ହେବନି। ମୁଁ ଏତେ ବାଟରୁ ଆସିଛି, ମୋ ମାକୁ ଟିକେ ଡାକିଦିଅ, ମୁଁ ଦେଖି ଚାଲିଯିବି। ଯା ତାକୁ ଡାକିଦେ। ନା, ମୁଁ ଏ ରୂପକୁ ଦେଖିପାରିବି ନାହିଁ। ମୁଁ ନ ମରି ଏ ରୂପକୁ ଦେଖିବାକୁ କାହିଁକି ଆସିଥିଲି? ଏ ଆସମାନ ଚାରା ହିଁ ସବୁ ସର୍ବନାଶର କାରଣ।